ଦେଖନ୍ତୁ, ଗତକାଲି ଭାରତୀୟ ବଜେଟ୍ 2022ର ଉପସ୍ଥାପନ ହେଲା ଏବଂ ଏତେ ସୁନ୍ଦର ହୋଲିଷ୍ଟିକ୍ ଆଉ ସର୍ବାଙ୍ଗୀନ ବିକାଶ ପାଇଁ ତିଆରି ହୋଇଥିବା ୟୁନିୟନ୍ ବଜେଟ୍, ଯେଉଁଟା ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କାଲି ଉପସ୍ଥାପନା କଲେ, ତା ପାଇଁ ମୁଁ ଉଭୟ ବିତ୍ତମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେକୌଣସି ସରକାର ଗୋଟେ ଫିଲସଫିରେ ଦେଶକୁ ଚଲାନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଏ ବଜେଟ୍ ତିଆରି ହୋଇଛି, ସେଇ ଉଦ୍ଦେଶ୍ୟକୁ ନେଇକରି ସରକାରଙ୍କର କ'ଣ ମାନସିକତା ଥିଲା ଏଭଳି ବଜେଟ୍ ପ୍ରସ୍ତୁତ କରିବା ପଛରେ, ସେ ବିଷୟରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଉଛନ୍ତି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଦେଶବ୍ୟାପୀ ସବୁ ରାଜ୍ୟର ରାଜ୍ୟ ସଭାପତି ବା ଯେଉଁଠି ଆମେ ସରକାରରେ ଅଛୁ ସେଠାର ମୁଖ୍ୟମନ୍ତ୍ରୀ ଏବଂ ସବୁ ବରିଷ୍ଠ ପଦାଧିକାରୀ, ଜନପ୍ରତିନିଧି, ଲୋକସଭା ରାଜ୍ୟସଭାର ସଦସ୍ୟ, ସବୁ ବିଧାୟକଗଣ ସମସ୍ତେ ଏଇ ବାର୍ତ୍ତାକୁ ଶୁଣୁଛନ୍ତି। ମୂଳ କଥା ହେଲା, 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପୂର୍ବରୁ ଯେଉଁଭଳି ଆର୍ଥିକ ଦୁରାବସ୍ଥା ଦେଶରେ ଥିଲା, ଗତ 7 ବର୍ଷ ଭିତରେ ସେ ଦୁରାବସ୍ଥାକୁ ଦୂର କରାଯାଇଛି ଏବଂ ଯେଉଁ ଆମର ଇକୋନୋମିକ୍ ଫଣ୍ଡାମେଣ୍ଟାଲ୍ସ ଯାହାକୁ କୁହାଯାଏ, GDP ହଉ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ସବୁ ଜିନିଷ 2 ଗୁଣା ହୋଇଛି ଏବଂ ଏଇ ବଜେଟ୍ରେ ଖାସ କରିକି ଚାଷୀମାନଙ୍କ ପାଇଁ, ଇରିଗେସନ୍ ପାଇଁ, ଲୋକଙ୍କୁ, ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁକି, ପାଇଖାନା ଯୋଗାଇ ଦେବା ପାଇଁକି ଏବଂ ଏଗ୍ରିକଲଚର୍ କ୍ଷେତ୍ରରେ ଜୈବିକ ଖେତୀର ବିକାଶ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାଚୁରାଲ୍ ଫାର୍ମିଂର କରିଡ଼ର କଥା ହଉ, ବେଟୱା ଇରିଗେସନ୍ ପ୍ରୋଜେକ୍ଟ କଥା ହଉ, ପର୍ବତମାଳା ପ୍ରୋଜେକ୍ଟ କଥା ହଉ, ଯୁବକମାନଙ୍କ ରୋଜଗାର କଥା ହଉ, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ କେମିତି ନଯିବେ ଇଏ ସବୁ ବିଷୟକୁ ନେଇକି, ମହିଳାମାନଙ୍କ ବିକାଶ କଥା ହଉ, ସବୁକୁ ନେଇକି ଗୋଟେ ହୋଲିଷ୍ଟିକ୍ ବଜେଟ୍ ପ୍ରସ୍ତୁତ କରାହେଇଛି ଯାହାର ଗୋଟେ ଲଙ୍ଗ୍ ଟର୍ମ ଇମ୍ପାକ୍ଟ ରହିଛି। ଏଇ ବଜେଟ୍ରେ 80 ଲକ୍ଷ ପରିବାରକୁ ସିଧା ଘରକୁ ପାନୀୟ ଜଳ ଦିଆଯିବ। ଏଇଟା କେବଳ ପାନୀୟ ଜଳ, ଘରେ ପିଇବା ପାଣି କଥା ନୁହେଁ, ଏଥିରେ ଲୋକଙ୍କୁ ହେଉଥିବା ସଂକ୍ରମଣ, ଯେଉଁ ବିଭିନ୍ନ ପ୍ରକାର ରୋଗ, ଇନଫେକ୍ସିୟସ୍ ଡିଜିଜେସ୍, ପାଣି ଜନିତ ଯେଉଁ ରୋଗ ହେଉଛି ସିଏ ବନ୍ଦ ହେବ, ପାଇଖାନା ଏବଂ ସ୍ୱଚ୍ଛ ଭାରତର ଯେଉଁ ମିଶନ ଲଗାତାର ନରେନ୍ଦ୍ର ମୋଦି ବାରମ୍ବାର କହି ଆସିଛନ୍ତି, ୟାର ଗୋଟେ ଲଙ୍ଗ୍ ଟର୍ମ ଇମ୍ପାକ୍ଟ ଏବଂ ଗତ ଦିନମାନଙ୍କରେ 7 ବର୍ଷ ଭିତରେ ପ୍ରାୟ ପାଖାପାଖି 10 କୋଟି ପାଇଖାନା ତିଆରି ହୋଇସାରିଛି। ଆହୁରି ବି ପାଇଖାନା ତିଆରି ହେବାର ଏଇ ବର୍ଷ ଯୋଜନା ରହିଛି। ଠିକ୍ ସେଭଳି ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଅତୀତରେ ଦିଆଯାଇଛି ଏବଂ ଏଇ ବର୍ଷ ମଧ୍ୟ ଆହୁରି 80 ଲକ୍ଷ ପରିବାରକୁ ଘର ଦିଆଯିବ ଏଭଳି ଗୋଟେ ପରିକଳ୍ପନା ମଧ୍ୟ କରାହେଇଛି। ତେଣୁ ଇଏ ସବୁ ଯେଉଁ ଯୋଜନା ସାଧାରଣ ଗରିବ ଲୋକ ପାଇଁ, ଖଟିଖିଆ ପାଇଁ, କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଦେବା ପାଇଁକି, ଏଡିବଲ୍ ଅଏଲ୍ ଯେଉଁ ତେଲ ଆମେ ଖାଉଛୁ, ସେ ରନ୍ଧନ ତୈଳ ଏବଂ ଡାଲି ଜାତୀୟ ଦ୍ରବ୍ୟ ଯେଉଁଟା କୁପୋଷଣକୁ ଦୂର କରିବ ସିଏ, ମାଇନର୍ ସିରିଏଲ୍ସ ଯେଉଁ ରହିଛି, ମୋଟା ସିରିଏଲ୍ ଏବଂ ପତଳା ସିରିଏଲ୍, ତା'ର ପ୍ରୋତ୍ସାହନ ପାଇଁକି ଚାଷୀମାନଙ୍କୁ ବିଶେଷ କରି ପ୍ରୋତ୍ସାହନ ଦେବା, ଡ୍ରୋନ୍ ଟେକ୍ନୋଲୋଜିରେ ଆଗ୍ରିକଲଚର୍କୁ ପ୍ରୋତ୍ସାହିତ କରିବା, ଇଏ ସବୁକୁ ଯଦି ଆମେ ଦେଖିବା ତାହେଲେ ସାଧାରଣ ଲୋକ, ସାଧାରଣ ଚାଷୀ, ଛୋଟ ଚାଷୀ, ଗରିବ ଲୋକ ୟାଙ୍କରି ଉପରେ ଅଧିକା ଫୋକସ୍ କରାଯାଇଛି ଏବଂ ଯଦି ଏଇମାନେ ଯେଉଁମାନେ ଦେଶର 70-80 ଭାଗ ଲୋକ, ଏମାନେ ଯଦି ସମୃଦ୍ଧ ହେବେ, ତାଙ୍କୁ ଯଦି ବଳ ମିଳିବ, ସ୍ୱାଭାବିକ ଭାବରେ ଦେଶକୁ ବଳ ମିଳିବ, ଏଭଳି ଗୋଟେ ପରିକଳ୍ପନାରେ ଏ ବଜେଟ୍ ତିଆରି କରାହେଇଛି। ଏ ବଜେଟ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ କରିକିରି ଯେଉଁ ଡିଜିଟାଲ ୟୁନିଭର୍ସିଟି କଥା ହେଉଛି, ଯେଉଁ ଟିଭି ଚ୍ୟାନେଲ କଥା ଆସିଛି, ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁକି ଯେଉଁ କ୍ୟାମ୍ପସ୍ରୁ ବାହାରିକିରି ଗୋଟେ ମାନେ ଏନିୱାନ୍ ଏନିୱେର୍ କିଏ କେଉଁଠି ବି ପାଠ ପଢ଼ିପାରିବ, ତାକୁ ଶିକ୍ଷାକୁ ଆକ୍ସେସ୍ ମିଳିବ, ଏଭଳି ଯେଉଁ ପରିକଳ୍ପନା କରାଯାଇଛି ଏହା ପାଇଁ ବିଶେଷ କରିକିରି ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଉଛି। ଅଳ୍ପ ସମୟରେ ତ ସବୁ କଥା କହିହେବ ନାହିଁ, କିନ୍ତୁ ରେଳ କ୍ଷେତ୍ରରେ ହେଉ, ପୋଷ୍ଟାଲ କ୍ଷେତ୍ରରେ ହେଉ, ବ୍ୟାଙ୍କିଂ କ୍ଷେତ୍ରରେ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂର କଥା ହେଉ, ମୋବାଇଲ୍ ବ୍ୟାଙ୍କିଂର କଥା ହେଉ, ଅପ୍ଟିକାଲ ଫାଇବର୍ର କଥା ହେଉ, 5G କଥା ହେଉ, ଏ ସବୁକୁ ଯଦି ଆମେ ଦେଖିବା, ଇଏ ବଜେଟ୍ ସବୁ ଜିନିଷକୁ ଟଚ୍ କରିଛି ଆଉ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ
देशवासीको सुस्थ समृद्ध शिक्षित करिवारे गोटे बड पदक्षेप बोली मु भाबुछि। देखन्तु ओडिसा सबुबेले नरेन्द्र मोदीको सरकार आसिला परे विशेष भाबरे ओडिसा भली पछुवा राज्य ही लाभवान नैछन्ति। हाँ, ये अलगा कथा जे ओडिसा सरकार ताकु केबे स्वीकार करिनहन्ति, किंतु आपण देखन्तु नरेन्द्र मोदीकर सरकारकर बजेट गत 7 वर्ष भितरे सबुबेले पछुवा वर्ग पछुवा राज्य एवं जो माने आर्थिक दृष्टिरु दुर्बल तांका आडिकी मूलरु पूर्वोदयर विकास रु ही हबो भारतर विकास मूलरु कहिचंती जे रेल बजेट रे 2014 पूर्वरु जो राज्य ओडिसा पाउतला 500 कोटी टंका राता रात हेगला 5000 कोटी टंका माने मोदी आसिला परे तो ए भली भाबरे गोटे ट्रांसफॉर्मेशनल चेंज करिवा पई कि ओडिसा को सबो बेले चेष्टा हेची लाभ मिलीची प्रधानमंत्री आवास घर जो दिया है किए अधिक लाभवान हबो ओडिसा भलिया राज्य ही लाभवान हेबे जो राज्य रे घर नाही पायखाना नाही बिजुली पहुंची पारिनी घरे घरे पानी पहुंची पारिनी चासी माने पछुआ अछंती से भली राज्य ही लाभवान हबो। हाँ, जदि ओडिसा सरकार ये सब लाभ नहीं कि तांका दलीय कर्मी को बांटिबे ताले असल लोक लाभवान हेबो नाही कि जोटा ओडिसा सरकार करूछंती आज जाके, किंतु मु भाबुची जे राज्य सरकार को सद्बुद्धि हबो एवं मोदी जो हाथ खोलिकी हृदय खोलिकी ओडिसा को साहाज्य करूछंती ओडिसार विकास चाहूछंती आउ मानुछंती जे ओडिसा भली राज्य समान भावरे अन्य राज्य सहित भी डेवलप करिया कथा तार फायदा जदि राज्य सरकार उठेबे ताले निश्चित भावरे प्रति ओडिया समृद्ध हबो बोली मु भाबुची।